चतुर्थ श्रेणी भाई भी मान को स्वागत करुच्छू आज आम मातृभाषा बहि माटी कविता टी आलोचना करवा कविताटर कवि होती नंदकिशोर सामल। साधारणत माटी आम पाई निहाती अपरिहार्य वस्तु जिनस माटी को छाड़ी ये समाज बंची पारना ये माटी ये पृथ्वी माता आम को अनेक किसी एवं आमर अनेक जंजाल सहयोग आमे माटी को माँ बोली कह कवि नंदकिशोर सामल अति सुंदर भाव लिखिंट शिक्षण विषय वस्तु ताकू धाड़ी धाड़ी कर तार अर्थ बुझा तार आवृत कर एमाटी आम को किए बाई खाद्य बास छाती चिरीदे मिले जुग जुग इतिहास पाटी बेलू पाई आम को सुखरे आहार दे गच्छरे रखी जाति जाति फल एठी सेठी सब उठे काठ तो घर करिबा को छपर पाई नड़ा परिबा साग तो अजाड़ी जहार जेपरी लोढ़ा मुग बिरी धान गहम मांडिया कौन से दे नाही सबुज सुंदर रूपटी को तार किए बा भूली कहीं। ठीक अच्छे पे आम बुझे माटी आम को किए बा अर्थात माटी आम को सबकि खाद्य बास खाद्य बचापी खाद्य दे बास करने बासगृह छाती की तहार चिरीदे मिले जुग जुग इतिहास जदि आम मटी विषय छाती की तहार चिरीदे अर्थ कौन जदि आम मटी विषय अनेक चिंतन करवा गवेषणा करवा तार विषय जानापी जिज्ञासा करवा आम निश्चित जापर जुग जुगर इतिहास या मध्य अंतर्निहित अच्छी पाटी बेलू पाई आम को सुखर आहार दे से पाटी बेलू आम को आहार देमी ना मटीर सब प्रकार फल फसल हो पार्टी मटी नाष हो पारता ना फल गच भी हो पारता ना तेणु बचापी आम को से पाटी बेलू पाई आम को सुखर आहार दे गचरे रखी जाति जाति फल एठी से सबुठ गचरे अनेक प्रकार फल यापरी ना आंब गचरे आंब फली पिजुड़ी गचरे पिजुड़ी फली लिचु गचरे लिचु फली तेणु कहवा गले ऋतु अनुजाई जिते प्रकार फल आमर आवश्यक अच्छी आमर पुष्टि साधन आम शरीर विटामिन जिते प्रकार खाद्य आवश्यक अच्छी जिते प्रकार फल पनीपरिया आवश्यक अच्छी सबुगुड़ी मटी आम को जोगाई गचरे रखी जाति जाति फल एटी से सबुठ काठ तो घर करने गचरे जो गछ पृथ्वी सृष्टि सृष्टिकर्ता ब्रह्मा जो पृथ्वी सृष्टि करते प्रथम आगे जीवजगत बचापी आगे अम्लजान दरकार से प्रथम गच या मनीष पशुपक्षी मैंने या काठ तो घर करने को गच काठ अच्छी से काठ को आने घर कम लगे
କବାଟ ଦରକାରୀ ତିଆରି କରୁଛୁ, ଚେୟାର ଟେବୁଲ କରୁଛୁ, ଆଉ ଘର ବି ତିଆରି କରୁଛୁ। ଛପର ପାଇଁକି ନଡ଼ା, ନଡ଼ା କ'ଣ ଛଣ ଧାନ ଗଛ ଶୁଖିଗଲା ପରେ ବା ଝାଳ ଧାନ ପାଚିଗଲା ପରେ ତାକୁ ଆମେ କାଟିଦେଲେ ସେ ଯେଉଁ ଛଣ ବାହାରେ ତାକୁ ନଡ଼ା କୁହାଯାଏ। ସେ ନଡ଼ାକୁ ଆଣି ଆମେ ଘର ଛେଇଥାଉ ବା ଛପର କରିଥାଉ। କାଠ ତ ଦେଇଛି ଘର କରିବାକୁ, ଛପର ପାଇଁକି ନଡ଼ା, ପରିବା ଶାଗ ତ ଦେଇଛି ଅଜାଡ଼ି, ଯାହାର ଯେପରି ଲୋଡ଼ା, ଯିଏ ଯେତେ ପ୍ରକାର ପରିବା ଖାଇବ ସବୁ ମାଟିରେ ଚାଷ କରାଯାଉଛି। ଯାହାର ଯେମିତି ଆବଶ୍ୟକ ଅଛି ସିଏ ସେମିତି କରିକି ଚାଷ କରିକି ତାର ଗୁଜୁରାଣ ମେଣ୍ଟଉଛି, ପରିବାର ଚଳଉଛି ବା ନିଜେ ଖାଇପାରୁଛି। ମୁଗ ବିରି ଧାନ ଗହମ ମାଣ୍ଡିଆ କ'ଣ ସେ ଦେଇନାହିଁ। ମୁଗ ଡାଲି ଜାତୀୟ ଫସଲ, ମୁଗ ବିରି ଇଏ ଗଲା ଡାଲି ଜାତୀୟ ଫସଲ, ଧାନ ବି ଦେଇଛି ଶସ୍ୟ ଜାତୀୟ ଧାନ, ଶସ୍ୟ ଜାତୀୟ ଫସଲ ଧାନ, ଆଉ ଗହମ ମାଣ୍ଡିଆ କ'ଣ ସେ ଦେଇନାହିଁ। ଅର୍ଥ ସବୁ କିଛି ଆମ ପାଇଁ ଯୋଗାଇ ଦେଇଛି, ସବୁଜ ସୁନ୍ଦର ରୂପଟିକୁ ତାର କିଏ ବା ଭୁଲିଛି କାହିଁ। ଯେତେବେଳେ ଆମର ସ୍ୱାମୀ ବିବେକାନନ୍ଦ ବିଦେଶରୁ ଫେରି ଯେତେବେଳେ ସମୁଦ୍ର କୂଳରେ ପହଞ୍ଚିଲେ, ଆନନ୍ଦରେ ବିଭୋର ହୋଇ ଗଡ଼ିଗଲେ ସେ ସମୁଦ୍ର କୂଳରେ, ଏ ଭାରତ ମାତା ଏ ଭାରତ ମାଟି କହିଲେ, ବିଭୋର ହୋଇ କହିଲେ, ମୋ ମାଟି ମା କେତେ ସୁନ୍ଦର, ବିଦେଶରେ ମୁଁ ଥିଲି ଯେତେବେଳେ ମୋତେ ଅଡ଼ୁଆ ଅଡ଼ୁଆ ଲାଗୁଥିଲା, ଏତେ ସ୍ୱାସ୍ଥ୍ୟକର ପରିବେଶ ନଥିଲା, କିନ୍ତୁ ଆମର ଜନ୍ମଭୂମି ଏ ଭାରତ ପବିତ୍ର ଭୂମି, ଏ ମାଟି ଅତ୍ୟନ୍ତ ପବିତ୍ର, ଅତ୍ୟନ୍ତ ସ୍ୱାସ୍ଥ୍ୟ ପାଇଁ ହିତକର ଅଟେ, ଏଇ କଥା ଅନୁଭବ କରିଥିଲେ ସ୍ୱାମୀ ବିବେକାନନ୍ଦ। ମୁଗ ବିରି ଧାନ ଗହମ ମାଣ୍ଡିଆ କ'ଣ ସେ ଦେଇନାହିଁ, ସବୁଜ ସୁନ୍ଦର ରୂପଟିକୁ ତାର କିଏ ବା ଭୁଲିଛି କାହିଁ, କିଏ କାହିଁକି ତା ରୂପକୁ ଭୁଲିଛି। ସବୁ ସମସ୍ତେ ମାଟି ମାଆର ରୂପକୁ ମନେ ରଖିବା ଉଚିତ, ମାଟି ମାଆର ଅବଦାନକୁ ମନେ ରଖିବା ଉଚିତ, କେହି ଭୁଲିବା ଉଚିତ ନୁହେଁ। ଛାତିରେ ତାହାରି କେତେ ଯେ ପାହାଡ଼ ପର୍ବତ ଏଠି ସେଠି, କେତେ ନିର୍ମଳ ଝର ଫିଟି ପଡ଼େ ତାଳିଦେଲେ ଟିକେ ମାଟି। ଛାତିରେ ତାହାରି କେତେ ଯେ ପାହାଡ଼ ପର୍ବତ ଏଠି ସେଠି, ଅର୍ଥ ଏ ମାଟି ଦେହରେ କେତେ ପାହାଡ଼ ପର୍ବତ ତିଆରି ହୋଇଛି, ଆଉ କେତେ ନିର୍ମଳ ଝର ଫିଟି ପଡ଼େ ତାଳିଦେଲେ ଟିକେ ମାଟି। ଯଦି ଆମେ ଟିକେ ମାଟି ତାଳିଦେବା, ଢେଙ୍କାନାଳ ଜିଲ୍ଲାରେ ଆମେ ଯାଇଥିଲୁ, ଦେଖିବ ତୁମେ ମଧ୍ୟ ଦେଖିବ ଯେଉଁଠି ସବୁ ଝରଣା ଅଛି, ଅର୍ଥ ସେ ମାଟି ଟିକେ ଖୋଳିଦେଲେ ସେଠୁ ପାଣି ବାହାରୁଛି, ଝରଣା ପାଣି ଝରି ଆସୁଛି, ନିର୍ମଳ ଜଳ ପିଇବାକୁ ମିଳୁଛି। ସେଇ କଥା କବି କହିଛନ୍ତି, କେତେ ନିର୍ମଳ ଝର ଫିଟି ପଡ଼େ କାଢ଼ିଦେଲେ ଟିକେ ମାଟି। ନିର୍ମଳ ଅର୍ଥ ଶୁଦ୍ଧ, ପୁରା ବିଶୁଦ୍ଧ, ପୁରା ନିର୍ମଳ। ଖଣି ଓ ଖାଦାନ କେତେ ଯେ କେଜାଣି, ମାଟି ତାଡ଼ିଦେଲେ ମିଳେ ଲୁହା ମାଙ୍ଗାନିଜ ପେଟ୍ରୋଲ କୋଇଲା ସବୁ ଏଇ ମାଟି ତଳେ। କବି କହୁଛନ୍ତି ଯେ ମାଟିକୁ ଖୋଳିଦେଲେ, ମାଟିକୁ ତାଡ଼ିଦେଲେ ଏଠି ଖଣି ଓ ଖାଦାନ ଅନେକ ଅଛି, ଆଉ ଲୁହା ମାଙ୍ଗାନିଜ ପେଟ୍ରୋଲ କୋଇଲା ସୁନା ରୂପା ଇତ୍ୟାଦି ଯେତେକ ଖଣିଜ ଦ୍ରବ୍ୟ ସେଗୁଡ଼ିକ ମାଟି ତଳୁ ଖଣି ଭିତରୁ ମିଳିଥାଏ। ଯାହା ଯେତେବେଳେ ଯିଏ ଖୋଜିଥାଏ ତାହାକୁ ସେ ଦେଇ, ତାହାକୁ ସେ ଯାଚି ଦିଏ, ଅର୍ଥ ଯାହାର ଯେତେବେଳେ ଦରକାର ତାକୁ ମାଟି ମା ତାର ଆବଶ୍ୟକତା ପୂରଣ କରିଥାଏ। ସେନେ ମଇସେ ମାଟି ମା ପରି ଆଉ ଜଣେ କାହିଁ କିଏ, କବିଙ୍କ ଭାଷାରେ ଆଉ ମାଟି ମା ପରି ଆଉ କେହି ନାହିଁ, ତା'ପରି ଆଉ କେହି ସମାନ ହେବେ ନାହିଁ, ଆଉ କେହି ସରି ହେବେ ନାହିଁ, ଅର୍ଥ
ସକାଳୁ ଉଠି ମାଟିରେ ଆମେ ଏକ କରୁଛୁ, ଦୁଇ କରୁଛୁ, ମାଟିକୁ ହାଣି ଚାଷ କରୁଛୁ, ମାଟି ଉପରେ ଆମେ ଘର ତିଆରି କରୁଛୁ, ସେ ସବୁ ସହିଛି, ସେନେ ସ୍ନେହମୟ, କିଛି ତା'ର ଅବଜେକ୍ସନ୍ ନାହିଁ, କିଛି ପ୍ରତିବାଦ ନାହିଁ। ଆମେ ଯେମିତି ଯିଏ ଯେଉଁଭଳି ମାଟିକୁ ବ୍ୟବହାର କରୁଛି ନିଜ ସୁବିଧା ଅନୁଯାୟୀ ସିଏ ତାକୁ ସବୁ ସହି ନେଉଛି। ଠିକ୍ ଅଛି ଭାଇ ଭଉଣୀମାନେ, ଆମେ ଏ କବିତାଟିର ଧାଡ଼ି ଧାଡ଼ି କରି ଆମେ ଏହାର ଅର୍ଥ ବୁଝିଲେ, କିଛି କଠିନ ଶବ୍ଦ ଏବଂ ଅର୍ଥ ଏବେ ଲେଖିବା। ସମସ୍ତେ ଖାତା କାଢ ଏବଂ ପାଠ କିଛି ଲେଖ। କଠିନ ଶବ୍ଦ ଅର୍ଥ ବାସ, ବାସ ଅର୍ଥ ବାସଗୃହ ବା ଘର। ଯୁଗ ଯୁଗ ଇତିହାସ, ଯୁଗ ଯୁଗ ଇତିହାସ ତାର ଅର୍ଥ ପୁରୁଣା, ପୁରୁଣା କଥା, ଯୁଗ ଯୁଗ ଇତିହାସ। ତାପରେ ଆହାର, ଆହାର ଆହାର ଅର୍ଥ ଖାଦ୍ୟ, ଆହାର। ତାପରେ ଆସିଲା ସବୁ ଠେଇଁ, ସବୁ ଠେଇଁ, ସବୁ ଠେଇଁ ମଧ୍ୟରେ ଚନ୍ଦ୍ରଦୀପ ଅଛି। ସବୁ ଠେଇଁ ଅର୍ଥ ସବୁ ଆଣେ। ତାପରେ ଅଜାଡ଼ି, ଅଜାଡ଼ି ସହଜରେ ମିଳିଥାଏ। ଏ ଆମର ଗଲା। ତାପରେ ଅଛି ଦେଖ ଭାଇ ଭଉଣୀମାନେ, ନିର୍ମଳ, ନିର୍ମଳ ଅର୍ଥ ନିର୍ମଳ ବା ପବିତ୍ର, ନିର୍ମଳ। ସ୍ନେହମୟୀ, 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 ସ୍ନେହମୟୀ ଇତ୍ୟାଦି ଆମର ଗଲା କିଛି କଠିନ ଶବ୍ଦ ଆଉ ଅର୍ଥ। ଏବେ ଘର ପାଠ କିଛି ଅଭ୍ୟାସ ଏକ ନମ୍ବରକୁ ଆମେ ଦେବା। ଘର ପାଠ ଅଭ୍ୟାସ ଏକ ନମ୍ବର, ଅଭ୍ୟାସ ଏକ ନମ୍ବର ହେଉଛି ଆମର ଘର ପାଠ ଅଭ୍ୟାସ ଏକ ନମ୍ବର ପ୍ରଶ୍ନ ଉତ୍ତର। ଏକୁ ଟିକେ ଆମେ ବୁଝିଦେବା, ତାପରେ ଘର ପାଠ କରିବା ପାଇଁ ଆମକୁ ସୁବିଧା ହେବ। ଆସ ଉତ୍ତର ଖୋଜି ଲେଖିବା। ମାଟିର ଛାତିକି ଚିରିଦେଲେ କ'ଣ କ'ଣ ମିଳେ ମୁଁ ତୁମକୁ ସବୁ କହିଛି। ଯୁଗ ଯୁଗ ଇତିହାସ, ପେଟ୍ରୋଲ, କୋଇଲା, ମାଙ୍ଗାନିଜ ଇତ୍ୟାଦି। ମାଟି ଆମକୁ କ'ଣ କ'ଣ ଦେଇଛି ବୋଲି କବିତାରେ ଅଛି। ମାଟିର କେଉଁ ରୂପଟିକୁ ଆମେ ଭୁଲି ପାରିବା ନାହିଁ, ସୁନ୍ଦର ରୂପଟିକୁ, ସବୁଜ ସୁନ୍ଦର ରୂପଟିକୁ ଆମେ ଭୁଲି ପାରିବା ନାହିଁ। ମାଟିକୁ ମା ବୋଲି କାହିଁ କହିଛନ୍ତି, ଆଉ ମାଟିକୁ ଆମେ ସ୍ନେହମୟୀ ବୋଲି କାହିଁକି କହିବା। ଏ କଥା ଆମେ ପାଞ୍ଚଟି ପ୍ରଶ୍ନର ଉତ୍ତର କ ଠାରୁ ମ ପର୍ଯ୍ୟନ୍ତ ଆମେ ନିଶ୍ଚିତ କରିକି ଆଣିବା। ଅଭ୍ୟାସ ଏକ ନମ୍ବର କରୁ ମ, କରୁ ମ ପର୍ଯ୍ୟନ୍ତ କରିବ।
ठीक अच्छे भाई भाई आम यू बुझे आर मिनिंग जाने प्रश्न उत्तर करवा जार जो असुविधा हम मो व्हाट्सएप नंबर रे तार पाठ पठेब जब असुविधा है कि न बुझीपाला से नंबर फोन करके बुझिपार पी आज जी रहा अभ्यास आसंता कालांशे आम एगुड़ करवा समस्त को धन्यवाद ये कालांश को रखा।